ସୁଚିସ୍ମିତା ବେହେରା ବିଜୁ ଛାତ୍ର ଦଳ ରାଜ୍ୟ ସମ୍ପାଦିକ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଯୁବ ଛାତ୍ର ବନ୍ଧୁମାନଙ୍କୁ ତଥା ସାରା ଓଡ଼ିଶାବାସୀଙ୍କୁ ଇଂରାଜୀ ନୂତନ ବର୍ଷ 2022ର ଶୁଭେଚ୍ଛା ଜଣାଉଛି। ନୂଆ ବର୍ଷ ଆପଣମାନଙ୍କର ଜୀବନରେ ଖୁସି ଓ ପ୍ରଗତି ଆଣିଦେଉ। ପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରୁଛି 2022 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଯେହେତୁ ଆପଣମାନେ ଜାଣିଛନ୍ତି ମହାମାରୀ ଚାଲିଅଛି, ତ ଆପଣଙ୍କୁ ଏତିକି ନିବେଦନ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଗାଇଡ୍ଲାଇନ୍ ହିସାବକୁ ଚାଲନ୍ତୁ।